ରେଡି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ରାଣୀମଣିଆ। ଆଜି ମା ରାଣୀମଣିଆଙ୍କ ପୀଠରେ ଆମେ ଆସିକି ପହଞ୍ଚୁ। କାଳିପୁର ପଞ୍ଚାୟତର ମା ରାଣୀମଣିଆ ପୀଠ ହଉଛି ଗୋଟିଏ ମାତ୍ର ଟୁରିଷ୍ଟ ପ୍ଲେସ୍, ଯୋଉଟା କି କହନ୍ତି ଓଡ଼ିଶାର ଟୁରିଷ୍ଟର ମାନ୍ୟତା ପାଇନଥିଲେ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ଏଇଟା ପରିଚିତ। ଟୋଟାଲ କାଳିପୁର ପଞ୍ଚାୟତ ସହିତ ଆଖପାଖର କେତେଗୋଟି ପଞ୍ଚାୟତର ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଏଠି ଇଏ ମା ରାଣୀମଣିଆ ପୀଠ, ଯେ କି ବାଣିଆ ଗ୍ରାମର ଇଷ୍ଟ ଦେବୀ ସହିତ କାଳିପୁର ପଞ୍ଚାୟତର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ବର୍ଷ ସାରା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ବଣଭୋଜି ହଉ, ଗୋଟେ ସୁନ୍ଦର ଲୋକେସନ ଅଛି, ସୁନ୍ଦର ଜାଗା। କିନ୍ତୁ ଏଇଠି କାଳିପୁର ପଞ୍ଚାୟତର ଇଏ ଗୋଟେ ଅବହେଳିତ ଜାଗା କହିଲେ ଚଳେ। ସୁବିଧା କହିବାକୁ ଗଲେ ସୁବିଧା କିଛି ଏଠି ନାହିଁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଆର ସୁବିଧା ଇଏ ଆର ସୁବିଧାକରଣ କିଛି ହେଇପାରୁନାହିଁ। ଦେଖନ୍ତୁ, ଆମେ ଦେଖନ୍ତୁ, ଏଠି ନଳକୂପକୁ ଦେଖୁଛି। ନଳକୂପ ଗୋଟେ ଖୋଳା ହେଇଛି ସତ, ଏଠି ନଳକୂପଟା କେବଳ ଧୁଆ ଧୁଇ ପାଇଁ ବ୍ୟବହୃତ ସହିତ ସମାନ। ଏଠି ପାନୀୟ ଜଳ ରୂପେ ବ୍ୟବହୃତ ହେଇପାରୁନି, କାରଣ ଏର ଭଲ ପାଣି ପଡୁନି, ପାନୀୟ ଜଳର ସୁବିଧା ନାହିଁ। ଗମନାଗମନ ପାଇଁ ରାସ୍ତା କିନ୍ତୁ ଅଛି। ଏଠି ଯଦି ସୁବିଧା ହେଇପାରନ୍ତା, ଏଇ କରେଣ୍ଟର ସୁବିଧା ପାଇଁ ମୁଁ ବିଧାୟକ ମହୋଦୟଙ୍କୁ ନିଜେ ମଧ୍ୟ ଏଠି ଥରେ ଗୋଟେ ମିଟିଂ ହଉଥିଲା, ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ସୁବିଧା ନାହିଁ। ମୁଁ କାଲି ଯୋଉ ଭିଡ଼ିଓ ପକେଇଥିଲି, ଆମ ପଞ୍ଚାୟତର ଉନ୍ନତି ଆମ ହାତରେ। ଆମେ ଯଦି ସମସ୍ତେ ଚାହିଁବା, ତାହେଲେ ଆମ ପଞ୍ଚାୟତର ଉନ୍ନତି ଆମେ କରିପାରିବା। ଆମେ ଯଦି ପ୍ରତିନିଧି ଯୋଉମାନେ ବି ଅଛନ୍ତି, ଆଗରୁ ହେଇଛନ୍ତି କି ଆଗକୁ ହେବାକୁ ଯାଉଛନ୍ତି, ସେମାନଙ୍କ ନିକଟରେ ଯଦି ଆମେ ଦାବି ନ ରଖିବା, ଆମର ଅଭିଯୋଗ ଆମେ ନ ଜଣେଇବା, ଆମେ ଯଦି ତାଙ୍କୁ ଯୁକ୍ତି ନ କରିବା, କଣ କରିଛନ୍ତି କିମ୍ବା କଣ କରିବାକୁ ଯାଉଛନ୍ତି କି କଣ କରିବେ, ଆଗକୁ କଣ କରିବେ, ଏ ପ୍ରତିଶ୍ରୁତି, ଏ ଜବାବ ଯଦି ତାଙ୍କଠୁ ଆମେ ନ ମାଗିବା, ତାହେଲେ ଉନ୍ନତି ହେଇପାରିବନି। ଏଇ ଦେଖନ୍ତୁ, ଏଇ ଜାଗାର ଉନ୍ନତିର ବହୁତ ଆବଶ୍ୟକତା ଅଛି। କରେଣ୍ଟର ଆବଶ୍ୟକତା ଅଛି, ଭଲ ପାନୀୟ ଜଳର ଆବଶ୍ୟକତା ଅଛି, ଭଲ ପାନୀୟ ଜଳର ଆବଶ୍ୟକତା ବି ରହିଅଛି। ଯଦି ଏଇ କିଛି ଗୋଟେ ସୁବିଧା ଆମର ହେଇପାରିବ, ତାହେଲେ ଏ ଜାଗାର ଉନ୍ନତି ହବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତର ଉନ୍ନତି ହେଇପାରିବ, ଆମର ବି ଉନ୍ନତି ହେଇପାରିବ। ପଞ୍ଚାୟତର ଉନ୍ନତି ହବ, ଆମ ଗାଁର ବି ଉନ୍ନତି ହେବ। ଯେତେବେଳେ ଏ ଜାଗାରେ ଭିଡ଼ ବଢିବ, ଏ ଜାଗାର ଉନ୍ନତି ହବ, ଆମର ବି ଉନ୍ନତି ହବ, ଆମ ପଞ୍ଚାୟତର ଉନ୍ନତି ହବ, ଏ ମାଙ୍କ ପୀଠର ନାଁ ଆଗକୁ ଆଗକୁ ବଢିବ। ତେଣୁ ଏଇଠି ମୁଁ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ସ୍ୱର ଉଠାନ୍ତୁ, ଜବାବ ମାଗନ୍ତୁ ସେଇ ନେତାମାନଙ୍କୁ ଯୋଉମାନେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ପ୍ରଲୋଭିତ କରିକି କେବଳ ଭୋଟଟି ହାତେଇ ଦଉଛନ୍ତି। ଆଜି ସମୟ ଆସିଛି, 2027ରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସମୟ ଆସିଛି, ଆପଣମାନେ ସ୍ୱର ଉଠାନ୍ତୁ, ତାଙ୍କୁ ପ୍ରଶ୍ନ କରନ୍ତୁ, ସିଏ କଣ କରିଛନ୍ତି, କଣ କରିବେ, ପ୍ରତିଶ୍ରୁତି ଦିଅନ୍ତୁ, ପ୍ରତିଶ୍ରୁତି କାର୍ଯ୍ୟକାରୀ କେତେ ଦୂର କରୁଛନ୍ତି, ତାଙ୍କୁ ଜବାବ ମାଗନ୍ତୁ। ଯେପର୍ଯ୍ୟନ୍ତ ଆମେ ଜବାବ ନ ମାଗିବା, ସେମାନେ ଏମିତି ଫୁଲା ଫାଙ୍କି ହେଇକି କାମ କରିବେ। ପ୍ରଶ୍ନ ଏଠି ହଉଛି ଆମର ଉନ୍ନତିକରଣର, ଆମ ପଞ୍ଚାୟତ ଉନ୍ନତିକରଣ, ଆମ ଗାଁର ଉନ୍ନତିକରଣ। ଆମେ ଯଦି ପ୍ରଶ୍ନ ନ ପଚାରିବା, ସେମାନେ ଉତ୍ତର ଦେବେ କେମିତି? ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ପଡିବ, ନଚେତ ଏହାର ସମାଧାନ ହେଇପାରିବନି। ସେମାନେ ଏମିତି ଆମକୁ କିଛି ଲୋଭାଂଶ ଦେଖ। ବର୍ତ୍ତମାନ ପରିଶେଷରେ ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ, କାଳିପୁଏ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ପ୍ରଶ୍ନ କରନ୍ତୁ। ଆମ ପଞ୍ଚାୟତର ଏ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ମା ଉନ୍ନତି ହବା ନିହାତି ଆବଶ୍ୟକ। ଆମେ ଯଦି ପ୍ରଶ୍ନ କରିବା, ତାହେଲେ ଏ ଜାଗାର ଉନ୍ନତି ହବ, ଆମ ଗାଁର ଉନ୍ନତି ହବ, ଆମ ପଞ୍ଚାୟତର ଉନ୍ନତି ହବ। ରହିଛି, ଜୟ ଜଗନ୍ନାଥ, ଜୟ ମା ରାଣୀମଣିଆ। ପରିଶେଷରେ ଗୁଗୁ ଆମର କିଛି କହିବେ। ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ବି ବିନୀତ ଅନୁରୋଧ, ଆପଣମାନେ ଯେତେବେଳେ ଆସୁଛନ୍ତି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ, ଏଇଟା ଆମର, ଏଇଟା ଆପଣମାନଙ୍କର ବି, ଏଇଟା ଆମ ସମସ୍ତଙ୍କର। ଯଦି ଏଇଟାକୁ ଆମେ ସୁଚାରୁ ରୂପେ ଚଳେଇବା, ତ ଏଇଟା ଆମର ଆଗକୁ ଭବିଷ୍ୟତରେ ବହୁତ କାମ ଦବ। ଆପଣମାନେ ୟୁଜ କରୁଛନ୍ତି, ଆପଣମାନଙ୍କର ପିଲାମାନେ ବି ୟୁଜ କରିବେ, ତାଙ୍କ ପିଲାମାନେ ବି ୟୁଜ କରିବେ। ଯଥା ସମ୍ଭବ ଆମେ ପରିବେଶକୁ ନିଜେ ଶୃଙ୍ଖଳିତ ହୋଇ ଏଟାକୁ ଆମେ ସଫା କରିବା। ତ ଆପଣମାନେ ଆପଣମାନଙ୍କୁ ପ୍ରଥମେ କୋଶ୍ଚିନ୍ କରନ୍ତୁ ଯେ ଆମେ କଣ, ଆମ ଭୋଟର ମୂଲ୍ୟ କେତେ ଟଙ୍କା? ଭୋଟର ଆଜ୍ଞା ମୂଲ୍ୟ ନଥାଏ। ଭୋଟର ଥାଏ ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ଭୋଟ ଦବା ନିହାତି ଦରକାର। ଭୋଟକୁ ମୂଲ୍ୟ ସହିତ ତୁଳନା କରିବା ଆମର ଭୁଲ, ଏଇଟା ଆମର ଗୋଟେ ବଡ ଭୁଲ। ତ ଆପଣମାନେ ନିଜେ ଚେଷ୍ଟା କରନ୍ତୁ କି ଆପଣଙ୍କର ଠିକ ପ୍ରାର୍ଥୀକୁ ଠିକ ଭାବରେ ଚୟନ କରିବା। ଏତିକି କହି ସମସ୍ତଙ୍କୁ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ରାଣୀମଣିଆ। ଜୟ ଜଗନ୍ନାଥ, ଜୟ ମା ରାଣୀମଣିଆ।